10टा ଲେଖା ବରା ଅଛି। ତେଣୁ ବର୍ତ୍ତମାନ କମ୍ପିଟିସନ ହେଉଛି 1000 ଟଙ୍କା ରଖାଗଲା। ଯିଏ 10 ଟଙ୍କା ବରାକୁ ଖାଇଦେବ ପ୍ରଥମେ ସେ 1000 ଟଙ୍କା ତାର ହେଲା। ତେଣୁ ବର୍ତ୍ତମାନ ଷ୍ଟାର୍ଟ ହେବ। ବର୍ତ୍ତମାନ ଷ୍ଟାର୍ଟ କରିବି, ଷ୍ଟାର୍ଟ ହେବ ହେଲା। 1 2 3 ଷ୍ଟାର୍ଟ। ସବୁ ଯାକ ବୁଡିକି ଖାଇବାକୁ ତମର ଗୋଟେ ରହିଗଲା। ତେଣୁ ବର୍ତ୍ତମାନ ଏ ପ୍ରତିଯୋଗିତାର ବିଜେତା କିଏ? ଭାଉଜ। ବର୍ତ୍ତମାନ ଭାଉଜ ବର୍ତ୍ତମାନ 1000 ଟଙ୍କା